होटल ब्लू लाइट रे अरे तमକୁ ପ୍ରସ୍ତାବ କେମିତି ଲାଗିଲା? ମୋତେ ତ ଭଲ ଲାଗିଲା କିନ୍ତୁ କଷ୍ଟ ବି ଲାଗିଲା। କଷ୍ଟ ଲାଗିଲା କଣ ପାଇଁ? ଆରେ ମୋତେ ତ କଷ୍ଟ ହବନି ବାପା ମୋ ମଣି ବସ୍କୁ। ତମେ ମୋତେ କମେଣ୍ଟ କରୁଛ। ଆରେ କମେଣ୍ଟ କଲି କେତେବେଳେ ଆଉ ତମମାନେ ସେଥିପାଇଁ ଆଉ ଯଦି କିଛି ଖର୍ଚ୍ଚ ହେଇଯାଏ ତାହେଲେ ସେଥିପାଇଁ ଦୁଃଖ କରିବି କାହିଁକି? ଆରେ ତାହେଲେ କାଲି ଦେଖା ହବ ହୋଟେଲ ବ୍ଲୁ ଲାଇଟ୍ ରେ। ଚାଲ ଲେଟ୍ସ ଗो। Please tell me who are you?